ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ଏହି ରାଶି ପରିବର୍ତ୍ତନ ହେତୁ କିଛି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି, ଯାହାକି ଏହି ରାଶିଙ୍କୁ ମିଳିବାକୁ ଯାଉଛି ଆର୍ଥିକ ଲାଭ ସହିତ ଅନେକ ପ୍ରକାର ଶୁଭ ଫଳ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ବୃଷ ଓ ତୁଳା ରାଶିର ସ୍ୱାମୀ ଅଟନ୍ତି, ଯାହାକି ଶୁକ୍ରଙ୍କୁ ଧନ ଐଶ୍ୱର୍ଯ୍ୟ କାରକ ବୋଲିକି ବିବେଚନା କରାଯାଇଛି। ଏହା ବ୍ୟତୀତ ଶୁକ୍ର ହେଉଛନ୍ତି ମାତା ଲକ୍ଷ୍ମୀଙ୍କ ସହିତ ମଧ୍ୟ ଜଡ଼ିତ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଶୁକ୍ର ଆସନ୍ତା ଏପ୍ରିଲ ମାସରେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ତୁଳା ରାଶିରେ ପ୍ରବେଶ କରିବା ପାଇଁକି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଚଳନ ଯାହାକି ଅନେକ ରାଶିର ଜୀବନକୁ ବଡ଼ ପରିବର୍ତ୍ତନ ଆଣିଦେବ ଏବଂ ଏହି ସବୁ ରାଶିର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହୋଇଥାଏ ଏବଂ ଯେଉଁ ରାଶି ଉପରେ ଶୁଭ କୃପା ଦୃଷ୍ଟି ରହିଥାଏ, ସେହି ରାଶିର ସମସ୍ତ ପ୍ରକାର ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ ଏବଂ ସେହିପରି ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯାହାକି ମା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଶୁକ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର କାରକ। ଯେଉଁ ସମୟରେ ଶୁକ୍ରଙ୍କର ଚଳନ ଚାଲିଥାଏ, ସେହି ସମୟରେ ମା ଲକ୍ଷ୍ମୀଙ୍କର ସ୍ୱୟଂ କୃପା ଦୃଷ୍ଟି ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ରାଶିଧାରୀମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଗ୍ରହଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ଥାଏ, ଯାହାକି ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଏହି ଚଳନ କେତେକ ରାଶିଙ୍କ ଉପରେ ଭଲ ଓ କେତେକ ରାଶିଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ବୃଷ ଓ ତୁଳା ରାଶିର ସ୍ୱାମୀ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଧନ ଐଶ୍ୱର୍ଯ୍ୟର କାରକ ଭାବରେ ବିବେଚନା କରାଯାଇଛି। ଏହା ବ୍ୟତୀତ ଶୁକ୍ର ମା ଲକ୍ଷ୍ମୀ ସହିତ ମଧ୍ୟ ଜଡ଼ିତ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଯାହାକି ଶୁକ୍ରଙ୍କର ଚଳନ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି, ଯାହାକି କିଛି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଚଳନ ଯାହାକି ଅନେକ ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରାଶିଙ୍କ ପାଇଁ କି ଶୁକ୍ରଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ସେହିପରି କେଉଁ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବ ଏବଂ ସେହି ସବୁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଧନବାନ ହେବେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଶୁକ୍ରଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପ୍ରେମ କରୁଛନ୍ତି, ତେବେ ଆପଣମାନଙ୍କର ପ୍ରେମ ଜୀବନ ଅତ୍ୟନ୍ତ ସକାରାତ୍ମକ ପରିବର୍ତ୍ତନ ଆସିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଆପଣମାନଙ୍କ ବ୍ୟବସାୟରେ ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହୋଇପାରେ ଏବଂ ସେହିପରି ଆପଣମାନଙ୍କୁ ନିଜ ବ୍ୟବସାୟରେ ବହୁତ ଅଧିକ ଲାଭ ମଧ୍ୟ ହୋଇପାରେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଶୁକ୍ରଙ୍କର ଚଳନ ସମୟରେ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶୁକ୍ରଙ୍କର ଚଳନ ହୋଇଥାଏ, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଭାବରେ କୃପା ଦୃଷ୍ଟି ରହିଥାଏ, ଯାହାଫଳରେ କି ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହୁଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ହୁଏ, ଯାହାଫଳରେ କି ଆପଣମାନଙ୍କର ପୂର୍ବରୁ ଥିବା ସମସ୍ତ ପ୍ରକାର ଲୋନ୍, କରଜ ବା ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୁଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶୁକ୍ରଙ୍କର ଚଳନ ହୁଏ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ସଫଳ ହୁଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ କହି ରଖୁଛି ଯେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମିଥୁନ ରାଶି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ଲୋକଙ୍କ ପାଇଁକି ଯାହାକି ଏହି ସମୟ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଚଳନ ସମୟରେ ଯାହାକି ଅବିବାହିତ ଲୋକଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଅତ୍ୟନ୍ତ ଶୀଘ୍ର ବିବାହ ସ୍ଥିର ହେବା ପାଇଁ ଯାଉଛି ଏବଂ ନିଜର ମନ ପସନ୍ଦର ଜୀବନସାଥୀଟି ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିବ ଏବଂ ନିଜର କ୍ୟାରିୟରରେ ବହୁତ ଉନ୍ନତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିବାହିତ ଅଛନ୍ତି, ଯାହାକି ନିଜର ଜୀବନସାଥୀଙ୍କ ସହିତ ଅତ୍ୟନ୍ତ ଖୁସିର ସମୟ ବିତେଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ନିଜ ଜୀବନସାଥୀଙ୍କ ଠାରୁ ଅତ୍ୟନ୍ତ ସମର୍ଥନ ମଧ୍ୟ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର କୋର୍ଟ କଚେରୀ ମାମଲା ଅତ୍ୟନ୍ତ ଶୀଘ୍ର ସଫଳତା ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଶୁକ୍ର ଚଳନ ସମୟରେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ। ଆପଣମାନଙ୍କର ସମସ୍ତ ବ୍ୟବସାୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କ ନିଜର ବ୍ୟବସାୟରେ ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ତେବେ ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ପଦ ଉନ୍ନତିର ଯୋଗ ରହିଛି। ଏବଂ ସେହିପରି ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କୁ ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ କୃତ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ଯାହାକି ନୂତନ ଯାନବାହନ କିମ୍ବା ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି, ଯାହାକି ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ହେଉଥାଏ, ତେବେ କହି ରଖୁଛୁ ଯେ ଶୁକ୍ର ଚଳନ ହେତୁ ଆପଣଙ୍କ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଏହି ଚଳନ ଯାହାକି ତୁଳା ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଏହି ସମୟରେ ଆପଣମାନଙ୍କର ଆର୍ଥିକ ଲାଭ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ପ୍ରେମ ଓ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର କ୍ୟାରିୟରରେ ଅତ୍ୟନ୍ତ ସଫଳତା ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ପଦ ଉନ୍ନତିର ମଧ୍ୟ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କୁ ନିଜର ବ୍ୟବସାୟରେ ବିପୁଳ ଭାବରେ ଲାଭ ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଥିବାରୁ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ମା ଲକ୍ଷ୍ମୀଙ୍କର ସ୍ୱୟଂ କୃପା ଦୃଷ୍ଟିରୁ ଆପଣମାନଙ୍କ ଉପରେ ଧନର ବର୍ଷା ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଶୁକ୍ର ଚଳନ ସମୟରେ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ନିଜର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ ଏବଂ ସେହିପରି ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଶୁକ୍ର ଚଳନ ସମୟରେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଯାହାକି କୌଣସି ଏକ ବଡ଼ ଖୁସି ଖବରଟେ ମଧ୍ୟ ମିଳିପାରେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ କୌଣସି ଏକ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଅତ୍ୟନ୍ତ ମୂଲ୍ୟବାନ ଜିନିଷ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଉଥାଏ, ତେବେ କହି ରଖୁଛୁ ଯେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କର୍କଟ ରାଶି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଶୁକ୍ରଙ୍କର ଏହି ଚଳନ କର୍କଟ ରାଶିର ଲୋକଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆୟ ସହ ବିଭିନ୍ନ ଉତ୍ସରୁ ଆର୍ଥିକ ଲାଭ ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଏବଂ ଶୁକ୍ରଙ୍କର ଚଳନ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟିକ ଲାଭବାନ ମଧ୍ୟ ହେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ବିନିଯୋଗ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି ଓ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଆପଣମାନଙ୍କର। ଅତ୍ୟନ୍ତ ଶୀଘ୍ର ଅଗ୍ରଗତି ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ନିଜର ବ୍ୟବସାୟରେ ବହୁତ ଭଲ ଅର୍ଥ ଲାଭ ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ଚାକିରି କରିଛନ୍ତି, ତେବେ ଆପଣମାନଙ୍କର ପଦ ଉନ୍ନତିର ମଧ୍ୟ ଯୋଗ ବନୁଅଛି ଏବଂ ସେହିପରି ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଥିବାରୁ ଯାନବାହନ କିମ୍ବା ନୂତନ ଜମି କ୍ରୟ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି, ଯାହାକି ଯେଉଁ ସମୟରେ ଶୁକ୍ରଙ୍କର ଚଳନ ହୋଇଥାଏ, ସେହି ସମୟରେ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଭାବରେ କୃପା ଦୃଷ୍ଟି ରହିଥାଏ ଏବଂ ସେହି ସବୁର ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଶୁକ୍ରଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣମାନଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ ଏବଂ ସେହିପରି ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଉଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ବିଛା ରାଶି। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଶୁକ୍ରଙ୍କର ଚଳନ ଅତ୍ୟନ୍ତ ଶୁଭଦାୟକ ଫଳ ଆଣିଦେବ, ଯାହାକି ଏହି ସମୟରେ ବିଛା ରାଶିକୁ ବିଶେଷ ଭାବରେ ଶୁଭ ଫଳ ମିଳିବ ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଉନ୍ନତି ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ନେଇଥିବା ନିଷ୍ପତ୍ତି ଆପଣମାନଙ୍କୁ ଆଗାମୀ ଭବିଷ୍ୟତରେ ଅତ୍ୟନ୍ତ ଲାଭଦାୟକ ପ୍ରମାଣ ମଧ୍ୟ କରାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟ କରୁଛନ୍ତି, ତେବେ ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କୁ ଅତ୍ୟଧିକ ଲାଭ ହେବାର ମଧ୍ୟ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବୈବାହିକ ଅଛନ୍ତି, ତେବେ ଆପଣମାନଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ଅଛନ୍ତି, ତେବେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କୁ ଅତ୍ୟନ୍ତ ଶୀଘ୍ର ନିଜର ମନ ପସନ୍ଦର ଚାକିରି ପ୍ରାପ୍ତି ହେବାର ଯୋଗ ରହିଛି। ତା ସହିତ ଯଦି ଆପଣମାନେ କୌଣସି ନୂତନ ବ୍ୟବସାୟ ମଧ୍ୟ କରନ୍ତି, ତେବେ ଆପଣମାନେ ଅତ୍ୟନ୍ତ ଭାବରେ ସଫଳ ହେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ନୂତନ ଭୂମି କିମ୍ବା ନୂତନ ଗୃହ ପ୍ରବେଶର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଯୋଗ ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କୁ ନିଜର ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ କୃତ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ଶୁକ୍ର ଚଳନ ହେତୁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତ ପ୍ରକାର ସମସ୍ୟା ଦୂର ହେବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣମାନଙ୍କୁ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୀଘ୍ର ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳାଇବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଶୁକ୍ରଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ରହିଯାଉଛି ଏବଂ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ କୃପା ଦୃଷ୍ଟିରୁ ଏହି ସବୁ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।